ଆଜି ଆମେ ଜାଣିବା ଆଧାର କାର୍ଡ଼ ମାଧ୍ୟମରେ କାଳିଆ ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରାଯାଏ। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଏଠାରେ ସର୍ଚ୍ଚ କରିବା kalia.co.in। Hey there. Search କଲା ପରେ Subscribe to my କିଛି channel. ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଦେବ। ଆପଣ ଏଠାରେ ଦେଖିପାରୁଥିବେ online grievance application form, online grievance application form। ଏହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ୱେଟ୍ କରିବା। ଲୋଡ଼ିଂ ନେଲା ପରେ ଏଠାରେ ଆପଣଙ୍କୁ ଦେଖାଦେବ ଟ୍ରାକ୍ your application. ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଏଠାରେ ଦେଖିପାରୁଥିବେ ନୋ your application status. ଏଠାରେ ଆମେ ଆମର ଆଧାର କାର୍ଡ଼ ନମ୍ବରକୁ ଟାଇପ୍ କରିଦେବା। ଟାଇପ୍ କଲା ପରେ ଏଠାରେ ଶୋ ଅପସନ୍ ଉପରେ କ୍ଲିକ୍ କରିଦେବା। ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ନୋ your application status, ଆପଣ ଏଠାରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଚେକ୍ କରିପାରିବେ, online grievance application status check କରିପାରିବେ, ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରିପାରିବେ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଚେକ୍ କରିପାରିବେ। ଏଠାରେ ଆପଣ କାଳିଆ ଯୋଜନାର ସମସ୍ତ ଇନଷ୍ଟଲମେଣ୍ଟ ତଳକୁ ସ୍କ୍ରଲ୍ କରି ଚେକ୍ କରିପାରିବେ। ଏହିଭଳି ଭାବରେ ଆମେ ଆଧାର କାର୍ଡ଼ ମାଧ୍ୟମରେ ଆମର କାଳିଆ ଯୋଜନାର ଇନଷ୍ଟଲମେଣ୍ଟ ଷ୍ଟାଟସ୍ ଗୁଡ଼ାକ ଚେକ୍ କରିପାରିବା। So thank you. ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଧନ୍ୟବାଦ। Thank you.